वक्रतुण्डं महाकायं सूर्यकोटिसमप्रभ निर्विघ्नं कुरु मे देव सर्वकार्येषु सर्वदा नीलाचलनिवासाय नित्याय परमात्मने बलभद्र सुभद्र जगन्नाथ स्वामी नयन पथगामी भव तुमे भव तुमे भव कलणी मोहनिमा कोटिए करुणा कलणी मोहनिमा आओ कोटि करुणा करे बाहेरो तुम रथ चतरी जीवन जाऊ तुम रथ चतरी जीवन जाऊ कोटिए गुहारी सुनिलनी हरे कोटिए गुहारी सुनिलनी हरे आओ कोटिए गुहारी सुनि मायो तुम रथ चतरी जीवन जाऊ तुम रथ चतरी जीवन जाऊ আজি তো নহিলে চলে শিবই জীবনা হরি গলে ভজে শ্রী গুরুজি চাই দোলাহি হরি সদানা রথরি দর্শন দিয়া এ করাবন মোর ইচ্ছা সবু পুরা কর প্রভু মোর ইচ্ছা সবু পুরা কর প্রভু শিশই ছাতি কত পুরণ দিও তুমর চক করি জীবন যাও তুমর চক করি জীবন যাও मिशी जाओ देह मोर श्रीक्षेत्र माटी भगत जान खोजारी पीठी एरी रमते दिया है ठाकुरे सबुदिन सुनी सरंग शांति तुम श्री मंदिरे रखित ठाकुरे तुम श्री मंदिरे रखित ठाकुरे शिशि सरंग तुम्हारे जड़े बाहिरो तुम रथ चकटणे जीवन जाऊ तुम रथ चकटणे जीवन जाऊ गोटिए करुणा कलणी मणिमा गोटिए करुणा कलणी मणिमा आओ कोटि करुणा
ସାର୍ ଆସିଥିଲେ। କଣ କହିଲେ? ଆଜି ପୁଅର ରେଜଲ୍ଟ ବାହାରିଛି, ବାର୍ଷିକ ପରୀକ୍ଷା ରେଜଲ୍ଟ ବାହାରିଛି, କହିଛନ୍ତି ଯାଇକି ଦେଖିବା ପାଇଁ। ଆମ ଅବିନାଶର? ଆଜ୍ଞା। କୋଉ ଗୁରୁ ଆସିଥିଲେ? ପୁଷ୍ପବିଲା। ଆରେ ଅବିନାଶ କୁଆଡେ ଗଲା? ଅବିନାଶ! ବାପା ବାପା ଜାଣିଛ ବାପା କଣ ହେଇଛି? ଆଜି ଆମ ସ୍କୁଲରେ ରେଜଲ୍ଟ ବାହାରୁଛି। ଆଚ୍ଛା ଚାଲ ଯିବା ସ୍କୁଲ ରେଜଲ୍ଟ ଦେଖିକି ଆସିବା। କେମିତି ଜାଣିଲୁ? ଆମ ସ୍କୁଲରେ ଗୁରୁମା କହୁଥିଲେ। ଆଚ୍ଛା ହଁ ଚାଲ ସ୍କୁଲ ଯିବା। ଆଜି ରେଜଲ୍ଟ ବାହାରୁଛି? ହଉ ଚାଲ ହଉ ଚାଲ। ଆରେ ଗୁରୁମା ଜୁହାର। ଭଲ ଅଛନ୍ତି? ମୁଁ ଶୁଣୁଥିଲି 4 ଦିନ ହେଲା ଆପଣ ଆସୁନାହାନ୍ତି ସ୍କୁଲରୁ। କଣ ହେଇଛି? କି ଟ୍ରେନିଂ? ଆପଣ ତ ଟ୍ରେନିଂ ରେ ମାଷ୍ଟର ହେଲେ। ପୁଣି କଣ ଟ୍ରେନିଂ କେତେ ଟ୍ରେନିଂ ହଉଛି? ତାହେଲେ ବଢିଆ କଥା ଆଉ। ଆଚ୍ଛା ହଉ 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 ଆମେ ଠିଆ ହେବୁ। ଆମ ପୁଅର ପରୀକ୍ଷା ରେଜଲ୍ଟ କଥା କଣ ଟିକେ କୁହନ୍ତୁ। ସମୟ ପରୀକ୍ଷା ସମୟ ଭଲ ହେଇଛି ତ? ଦେଖି ଆମ ଅବିନାଶ ଏତେ ମାର୍କ ରଖିଛି? ବିଦ୍ୟାଳୟରେ କଳା ଶିକ୍ଷା, ସୌନ୍ଦର୍ଯ୍ୟବୋଧ ଶିକ୍ଷା ଏବଂ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ପ୍ରତ୍ୟେକ କ୍ରୀଡ଼ା ପ୍ରତିଯୋଗିତାରେ ମଧ୍ୟ ସେ ଉତ୍ତମ ପ୍ରଦର୍ଶନ କରିଛି। ଆମ ଅବିନାଶ ବଢିଆ କରିଛି ଆଉ। ପ୍ରଧାନ ଶିକ୍ଷକ ହିସାବରେ କଥା ଯାଉଛି, ସେ ଦିନରାତ ଆପଣଙ୍କର ନାଁ ରଖିବ, ବିଦ୍ୟାଳୟର ନାଁ ରଖିବ, ଦେଶ ଓ ଜାତିର ନାଁ ମଧ୍ୟ ରଖିବ। ଯାହା ହଉ ସବୁ ଆପଣଙ୍କର ଅବଦାନ। ଆମ ପୁଅ କେମିତି ଭଲ ମଣିଷଟେ ହବ ସେଇ ଦାୟିତ୍ୱ ଆପଣ। ହଉ ଆରେ ଦୀପିକା ଅବିନାଶ କୁଆଡେ ଗଲ? ଆଉ ପରୀକ୍ଷା ରେଜଲ୍ଟ ତ ଆମ ପୁଅ ଭଲ ହେଇଛି। କଣ ଖାଇବା ପିଇବା ଖାଲି କହୁନ? ଆରେ ତମେ କହିବ ନା ମୁଁ ଆଣିବି? ଆଉ କଣ ଦୁନିଆ ବିଷୟରେ ମୁଁ ଜାଣିଛି? ଆରେ ଅବିନାଶ ତୁ କହ। ଆଜି ଘରକୁ ଚିକେନ ଆଣିବା ବାପା। ଚିକେନ ଖାଇବୁ? ଆଚ୍ଛା ଆଚ୍ଛା জীবনে ভরিলা পুয়া পয়সা পয়সা সরিলা বাবা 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 মো বাবা
বিজুড়ি মারিলে তুমরি ছাতিরে মুন্ড গুঞ্জি শোধিলে আজি মো জানিলে সে ছাতি তলে স্বর্গ মোর ଥିଲା বলি ଅନ୍ଧାର ରାତିରେ ମୋ ପାଇଁ ଚିଲ ଚଲା ବାଟେ ମୋର ରସୋଇ ସାଜିଲ ବାପା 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 Hello, hello. ସବୁ ଶୁଣିଛି ସେଥିପାଇଁ ମଧ୍ୟ ମୁଁ ବହୁତ ଦୁଃଖିତ ତେଣୁ ଆମମାନଙ୍କର ଆଶୀର୍ବାଦ ତା ଉପରେ ଅଛି ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଯେ 14 ବର୍ଷ ଭିତରେ ନିଶ୍ଚୟ ଦିନ ନା ଦିନ ବଡ଼ ମନ୍ତ୍ରୀ ଆଉ ତୁମର ନାମ ରଖିବ ଆଉ ଯଦି ଆସି ହଉ ବାପା ମନ ଦେଇ ପାଠ ପଢ଼ ବାପା ଅବିନାଶ ଆରେ ଅବିନାଶ କୁଆଡ଼େ ଗଲେ କାଇଁ ଦେଖା ନା କଣ ହଁ ମା ମୁଁ ଏଠି ଅଛି ମା ସ୍କୁଲ ଯିବୁନି କି ହଁ ମା ଯିବି ମା ଆଉ କଣ କେତେବେଳେ ସ୍କୁଲ ଯିବୁ ପିଲା ସବୁ ପଳେଇଲେଣି ପାଠ ପଢି ତୁ ମଣିଷ ହଉଛି ବାପା ଚାଲିଗଲେ କି ମୋ ବାପା ପାଠ ପଢ ଭଲ ମଣିଷ ଟିକେ ହଅ ପାଠ ନାଁ ରଖ ହଁ ମା ମୁଁ ପାଠ ପଢିବି ମା ମା ମୋ ଦେହରେ କଣ ମା କଣ ହେଲା ମା ମା କଣ ମା କାଇଁ ମା ତମେ କିଛି ହବନି ମା ମୁଁ ଡାକ୍ତର ବାବୁ ନେଇଯିବି ମା ମା ଏ ଭାଇ ମାନେ କିଏ ଅଛ ଟିକେ ଆମ୍ବୁଲାନ୍ସ କୁ ଫୋନ କର ଭାଇ ମାନେ ମା ତମର କିଛି ହବନି ମା କଣ ନେଇଯିବ ଡାକ୍ତର ବାବୁ ନେଇଯିବି ମା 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 ଭାଇ ମାନେ ଦେଖ ଡାକ୍ତର ବାବୁ ନମସ୍କାର ଡାକ୍ତର ବାବୁ ଦେଖିଲେ ମୋ ମା କଣ ହେଇଯାଉଛି ଡାକ୍ତର ବାବୁ ମା କହିଲେ ଭଲ କରିଦେଲୁ ଡାକ୍ତର ବାବୁ ମା କିଛି ହବନି ମା ନାଇଁ ଡାକ୍ତର ବାବୁ ମୋ ମା ଭଲ କରିଦେଲୁ ଡାକ୍ତର ବାବୁ ମା ମା ଉଠ ମା ତୋ ବୁଦ୍ଧି ଛାଡ଼ିକି ଯାଇପାରୁନି ମା ଗପ କହି କହି ଲକ୍ଷେ ଜନ୍ମ କୁଆଡ଼େ ମୋ ହାତେ ଧରି କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ କଳା ଚାଘ ମୁଁ ତୋର ତୁ ଯଶୋଦା ପରି ମା ମୋର ତୋ ଗର୍ଭରୁ କାଢ଼ି ମତେ ଆଇ ଦେଖିଲୁ ରେ ସଂସାର ତୋ ହାତ ମଥାରେ ରହିଥିଲେ ପାର ଧୂଳି ତୋର ନଥିଲେ ମୁଁ କିଛି କହିବିନି ମା ତୋ ବିନା ମୁଁ ରହିପାରିବିନି ମା ତୋ ବିନା ମୁଁ ରହିପାରିବିନି ସିଂହାସନରେ ବସିବାକୁ କରେ ଯେ ଲୋକ ସିଏ ମା କୋଳରେ ବସିବାରେ ଜାଣି ମୋର ବୋଧେ ଝୁଲଣାର ନିଦ ଘର ସେ ପଣତେ ଶୋଇଗଲେ ଦୁଃଖ ଲାଗେ ସୁଖ ପରି ମୋର କଥା ସବୁ ତୋର ମିଠା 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 ପୁଣି ଏତେ ମିଠା ମୁଁ କହିପାରିବି ମା ତୋ ବିନା ମୁଁ ରହିପାରିବି
মা তো বিনা ମୁଁ ରହିପାରିବି। ମୁଣ୍ଡ କଣ ହେଇଯାଉଛି? ମତେ ଭାରି ବ୍ୟସ୍ତ ଲାଗୁଛି ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ କଣ ଏଡ଼େ ନିଃସହାୟ ହେଇଗଲ? ବାପା ମା ଝିଅର ପିଲାଟିଏ ଅସମୟରେ ବାପା ଛାଡ଼ି ଚାଲିଗଲେ, ପୁଣି ତମ ମା ମଧ୍ୟ ଛାଡ଼ି ଚାଲିଗଲେ। ପିଲାଟି ଦିନକୁ ଦିନ ପୁରା ରେଜଲ୍ଟ ଖରାପ କରୁଛି। ତୃତୀୟ ଶ୍ରେଣୀରେ ଭଲ ମାର୍କ ରଖିଥିଲା, ଚତୁର୍ଥ ଶ୍ରେଣୀରେ ତାଠାରୁ ଖରାପ କଲା, ଏବେ ଆସି ଷଷ୍ଠ ଶ୍ରେଣୀ ହେଲାଣି, କିନ୍ତୁ ତାର ଦିନକୁ ଦିନ ପାଠରେ ଅବନତି ଘଟୁଛି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ଟିକେ ସହାୟ ହୁଅନ୍ତୁ। ସେ ବାପା ମା ଝିଅର ଅନାଥ ପିଲାଟିକୁ ପ୍ରଭୁ ଆପଣ ଟିକେ ସହାୟ ହୁଅନ୍ତୁ। ଶୁଭ ସକାଳ ପିଲାଟି। ଆଉ ସମସ୍ତେ କେମିତି ଅଛ? ଭଲ ଅଛୁ। ଭଲ ଅଛ ତ? ଆଚ୍ଛା, ଆଜି ସବୁ ଘରେ ଖାଇକି ଆସିଛ ତ? ଆଜ୍ଞା ଦିଦି। ନା କିଛି ଖାଇନ? ଖାଇଛ? ଆଚ୍ଛା, ତମେ କଣ ଖାଇଛ ଆଜି? ଆଚ୍ଛା, ତମେ ଭାତ ଖାଇକି ଆସିଲନି, ପଖାଳ ବିସ୍କୁଟ ଖାଇକି ଆସିଛ? ଏକ କଣ ହେଇଯିବ, ଭୋକ ହବ? ଆରେ ଅବିନାଶ, କଣ ଖାଇଛୁ ଆଜି? କେମିତି ଅଛୁ ରେ? ଭଲ ଅଛୁ ଟି? କଣ କିଛି କହୁନୁ? କଣ ଯେ ପିଲାଟି କିଛି ବି ଉତ୍ତର ଦେଲାନି। ହଉ ପିଲାମାନେ, ଆଜି ଆମେ ଗୋଟେ କବିତାଟି ଆବୃତ୍ତି କରିବା। ମୁଁ ଆବୃତ୍ତି କରୁଛି, ତମେ ମାନେ ମୋ ସହିତ ଆବୃତ୍ତି କର। ତୁମେ ଛୋଟ ପିଲାଟିଏ, ଗାଁ ଚାହାଣୀର ଚାଟ ସିଏ। ଛୋଟ ପିଲାଟିଏ, ଗାଁ ଚାହାଳୀର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକିଏ। ବୁଦ୍ଧିରେ ତାହାର ସରିକିଏ। ବୁଦ୍ଧିରେ ତାହାର ସରିକିଏ। ବୁଦ୍ଧିରେ ତାହାର ସରିକିଏ। ହଉ ପିଲାମାନେ, ଆଜି ପାଇଁ ଏତିକି। এই କବିତାଟିକୁ ଘରେ ଭଲ ଭାବରେ ମନେ ରଖି ଆସିବୁ। ହଉ। ସେ ପିଲାଟି କଣ ଏମିତି ଚୁପଚାପ ବସି ରହୁଛି? ଯାହା ପଚାରିଲେ କିଛି ଉତ୍ତର ଦଉନି। ମସଲା ପୋଷାକ ପିନ୍ଧିଛି, ଚିରା ଲୋଚା ପୋଚା କାଗଜ ପରି ବ୍ୟାଗରେ ପୁରେଇଛି। କଣ ହେଇଛି ତାର? କିଛି ଉତ୍ତର ନାହିଁ, ସବୁବେଳେ ଅନ୍ୟମନସ୍କ ରହୁଛି। କଣ କରିବି, କେମିତି ପାଠ ପଢେଇବି, ମୁଁ କିଛି ବି ବୁଝିପାରୁନି। ମୋ ମୁଣ୍ଡ ପାଗଳ ହେଇଯିବ ଲାଗୁଛି, କିଛି ଭଲ ଲାଗୁନି। ମୁଁ କହିଲି ପ୍ରିୟମତା ମ୍ୟାଡାମ, ପ୍ରିୟମତା ମ୍ୟାଡାମ, ଆଜ୍ଞା ମ୍ୟାଡାମ ପ୍ରଣାମ। ଆପଣଙ୍କୁ ମୁଁ ସପ୍ତାହ ତଳେ କହିଥିଲି ଯେ ସପ୍ତମ ଶ୍ରେଣୀ ପ୍ରୋଗ୍ରେସ ରିପୋର୍ଟ ଲେଖିବା ପାଇଁ ଲେଖୁଛନ୍ତି ନା? ଆଜ୍ଞା ଆଜ୍ଞା, ମୁଁ କେବେଠାରୁ ଲେଖି ସାରିଛି। ନଉନାହାନ୍ତି ଦେଖନ୍ତୁ। ଏଥିରେ ତ ସବୁ ପିଲାଙ୍କର ଲେଖିଛ, କିନ୍ତୁ ଅବିନାଶର ରିପୋର୍ଟ କଣ ପାଇଁ ଲେଖିଅଛି? କଣ ପାଇଁ ଲେଖିନାହାନ୍ତି ତାର? କଣ କରିବେ ମ୍ୟାଡାମ? ସେ ତ କିଛି ପାଠ ପଢୁନି, କିଛି କଥାର ଉତ୍ତର ଦଉନି, ପରୀକ୍ଷା ଖାତାରେ କିଛି ଲେଖୁନାହିଁ। ମୁଁ କଣ ବା ନମ୍ବର ଦେବି? ସେଥିପାଇଁ ତାର ଖାଲି ଛାଡ଼ି ଦେଇଛି। ଓହୋ, ଏତେ ଆମ ବିଦ୍ୟାଳୟ ପାଇଁ ସେ ଗର୍ବ ଆଣୁଥିଲା। କଣ ତାର ହେଇଛି କଣ? କଣ ପାଇଁ ସେ ତ ପାଠ ପଢାରେ ମନୋଯୋଗ ହଉଛି? କେଜାଣି ମ୍ୟାଡାମ, ମୁଁ କିଛି ବି ଜାଣିପାରୁନାହିଁ। ବହୁତ ଚେଷ୍ଟା କଲା ପରେ ତାକୁ ଯେତେ ପଚାରିଲେ କିଛି ଉତ୍ତର ବି ଦଉନାହିଁ। ନାଇଁ, ଏ କଥା ମତେ ଆଦୌ ଭଲ ଲାଗୁନି। ଆପଣ ଆଉ ଶ୍ରେଣୀ ଶିକ୍ଷୟିତ୍ରୀ ହିସାବରେ ତା ପାଇଁ ଚେଷ୍ଟିତ ହୁଅନ୍ତୁ। ଦେଖନ୍ତୁ ନା, ସେଇ ଆର ବର୍ଷର ଷଷ୍ଠ ଶ୍ରେଣୀର ରିପୋର୍ଟ କରି ଆପଣ ନିଜେ ଦେଖନ୍ତୁ। ଓଃ, ମୁଁ ଏ କଣ କଲି? ପିଲାଟି ଷଷ୍ଠ ଶ୍ରେଣୀରେ ଏତେ ଭଲ ନମ୍ବର ରଖିଛି, ହେଲେ ତାର ପିତାମାତା କେହି ହେଲେ ନାହାନ୍ତି। ସେଇଥିପାଇଁ ତା ଜୀବନରେ ଏମିତି ଗୋଟେ ଅନ୍ଧକାର ଘଟି ଯାଇଛି। ତା ଜୀବନରେ ଏମିତି ପରିବର୍ତ୍ତନ ହେଇଯାଇଛି। ନା ପ୍ରଭୁ ଜଗନ୍ନାଥ, ମୁଁ ଆଜି ତୁମ ପାଖରେ ଶପଥ ନେଉଛି, ମୁଁ ସେଇ ପିଲାଟିର ମା ହେବି, ତାକୁ ମୋ ପୁଅ ଭଳି ଦେଖିବି, ତାର ଯତ୍ନ ନେବି ଏବଂ ବ୍ୟକ୍ତିଗତ ଭାବରେ ତାର ଦାୟିତ୍ୱ ନେବି। ତାକୁ
ଟିକେ ଦେଖା ନା କଣ ଆଣିଛୁ ବାପା ଟିକେ ଦେଖା। ଗୁରୁମା ମୋ ମା ଚାଲିଗଲା ପରେ ମୋ ମାଙ୍କର ଶେଷ ସଂକଳ୍ପ ରୂପେ ମୋ ମାଙ୍କର ଏଇ 2 ପଟ ଚୁଡ଼ି ଆଉ ଏ ସେଣ୍ଟ ବୋତଲଟି ମୁଁ ଆଣିଛି ଗୁରୁମା ଆପଣଙ୍କ। ଆରେ ଇଏ ତ ହେଉଛି ମୋ ପାଇଁ ଶ୍ରେଷ୍ଠ ଉପହାର। ଆଠୁ ଭଲ ଉପହାର କଣ ବା ହୋଇପାରେ? ତୁ ଜମା ବ୍ୟସ୍ତ ହନାଟି ବାପା। ତୋ ବାପା ମା କେହି ନଥିଲେ ବି ମୁଁ ଆଜି ତୋର ମା। ମୁଁ ତୋର ସବୁ ଦାୟିତ୍ୱ ନେବି। ତୋର ଯାହା ଅସୁବିଧା ମତେ କହିବୁ। ମୁଁ ତୋର ଯତ୍ନ ନେବି, ତୋର ଦାୟିତ୍ୱ ନେବି। ତୁ ଭଲ ମଣିଷଟି କେମିତି ହବୁ? ମଣିଷଟି ହବୁ। ଆଉ ଭଲ ପାଠ ପଢ, ମନ ଲଗେଇ ପାଠ ପଢ ଏବଂ ଦୁନିଆରେ ତୋ ବାପା ମା ସମସ୍ତଙ୍କ ନାଁର ଆଜି ଏତେ ବଡ଼ ଖୁସି ଖବର ମୁଁ କାହାକୁ ଦେବି? ପ୍ରଭୁ ଜଗନ୍ନାଥ ଆପଣ ମୋ ଡାକ ଶୁଣିଛନ୍ତି। ଯାହା ହଉ ନିଶ୍ଚୟ ଅନାଥ ଶିଶୁଟିକି ଆଜି ଆପଣ ପ୍ରଥମ ସ୍ଥାନରେ ପହଞ୍ଚାଇଛନ୍ତି। ପ୍ରିୟବତ ମ୍ୟାଡାମ ଖବର ଜାଣିଛନ୍ତି ନା ନାହିଁ? ଆପଣ ଜାଣିନାହାନ୍ତି ଆଜି ବିଏସସି ଓଡ଼ିଶା ରେଜଲ୍ଟ ବାହାରିଛି। କଣ ଜାଣିଛନ୍ତି ନା? ବିନାଶ ଦାଦି 98% ନମ୍ବର ରଖି ଆମ ବିଦ୍ୟାଳୟରେ ପ୍ରଥମ ସ୍ଥାନରେ ଆମର ଏଇ ଗୋପପୁର ତଥା ପୁରୀ ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଛି। ଆଜି ଆମର ये सब तुम्हारी करना प्रभु, तुम्हारी जो सहाय हो प्रभु, सहाय मंगल आईएएस कोचिंग दिल्ली अविनाश अरुणिमा साथी भाई पेंशन हेलो ଆମେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛୁ ଏବଂ ସୁଖର ସଂସାର ଆମେ କରିବୁ। କଣ କହୁଛୁ? ପିଲାମାନେ ଯୋଉ ସାଉଣ୍ଡ କରୁଛନ୍ତି ମାନେ ଘରେ ଟିକେ ରହିବି ଆଉ ଚାହା ଟିକେ ବନେଇ ଆଣିଲ। ଯାହା ହଉ ଆଜି କିନ୍ତୁ ଦୀର୍ଘ 20 ବର୍ଷ ପରେ ବି ଯେ ବାପା ମା ଝିଅଙ୍କ ପିଲା ଅବିନାଶ ଯିଏକି ମୋର ସାଙ୍ଗ ତା କଥା ଆଜି ବହୁତ ମନେ ପଡୁଛି। ଯାହା ହଉ ଦୁନିଆରେ ଭଗବାନ ଅଛନ୍ତି ଯେ ବାପା ମା ଝିଅଙ୍କ ପିଲାଟାର ଦୁଃଖ ବୁଝିଛନ୍ତି। ଆଜି ସେ ପୁଣି ଆଇଏଏସ୍ କୋଚିଂ ରେ ବର୍ତ୍ତମାନ ଅଲ୍ ଇଣ୍ଡିଆ ଟପର। କଣ ଶୁଣିବାକୁ ପାଉଛି ସେ ପୁଣି ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛି। ଯାହା ହଉ ଭଗବାନ ତା ଦୁଃଖ ଟିକେ ବୁଝ ଯେ କେମିତି ସେ ପୁରୁଣା କଥାକୁ ଭୁଲି ଯାଇ ପୁଣି ସେ ଘର ସଂସାର କରୁ। ଏତିକି ମୋର ତମକୁ ନିବେଦନ। ସାଙ୍ଗ ଆରେ ଆରେ ମୁଁ କଣ ସ୍ୱପ୍ନ ଦେଖୁଥିଲି ନା କଣ ଏଇନେ ମୁଁ ତା କଥା ଭାବୁ ଭାବୁ କଣ ତମେ 3 ଜଣ ଯାକ ପଳେଇ ଆସିଲ। ତୁ କହ ତୁ କେମିତି ସାଙ୍ଗ ମୋର ବାହାଘର ଠିକ ହେଇଯାଇଛି ଆମର। ଯାହା ହଉ ମୁଁ ଆଉ ଟିକେ ବିଶ୍ୱାସ କରିବୁନି ମୁଁ ଏଇ ଅଳ୍ପ ସମୟ ଭିତରେ ତମ କଥା ଭାବୁ ଭାବୁ ତମେ 3 ଜଣ ପଳେଇ ଆସିଲ। ଆରେ ହାତ କଣ ଯିବୁ ବାହାଘର କାର୍ଡ ଆମ ନିମନ୍ତ୍ରଣ କାର୍ଡ ଆମ 2 ଜଣଙ୍କର ବାହାଘର କଂଗ୍ରାଚୁଲେସନ। ଆଚ୍ଛା କେବେ ବାହାଘର? ଏଇ ମାସ 16 ତାରିଖରେ। ଆଚ୍ଛା କୋଉଠି? ଆମର ଜଗେଶ୍ୱରପୁର କଲ୍ୟାଣୀ ମଣ୍ଡପ। ଭୋଜିଟା କିନ୍ତୁ ଠିକ ରୂପେ ଖାଇବାକୁ ଦବ 2 ଜଣ ଯାକ। ନିଶ୍ଚିନ୍ତ ସାଙ୍ଗ।
ସାଙ୍ଗ ତୁ ଆଉ ତୋ ଫ୍ୟାମିଲି ସମସ୍ତେ ଯାଇକି ଯେମିତି ପହଞ୍ଚି ଏ କଥା ଆଉ କହିବାକୁ ନିଶ୍ଚିତ ଯିବି ଯା ଆରେ ଶୁଣୁ ଯା ଆରେ ଶୁଣୁଛ ନାଇଁ ସାଙ୍ଗ ଡେରି ହେଇଯିବ ବହୁତ ବାଟ ଯିବାର ଅଛି କାର୍ଡ ବାଣ୍ଟିବାର ଅଛି ବନ୍ଧୁବାନ୍ଧବ ବହୁତ ସମୟ ନାହିଁ ଠିକ ଅଛି ତୁ ତ କାମରେ ଯା ପୁଣି ପରେ ଆସିଲେ ନିଶ୍ଚିତ ଯିବି ଯା ହଁ ସାଙ୍ଗ ଆସ आपण माने देखुछंती नाटक मो शिक्षयित्री मो माँ केन्दु भाई अपेर सुपरहिट यात्रा भूली पारिबी तुमको जना जीवनार दुरीला अंधार भूली पारिबी तुमको जना शिक्षयित्री शिक्षयित्री पोस्टमैन জীবনার দুরিলা অন্ধার ভুলি পারিবি তুমকু জমা শিক্ষয়িত্রী শিক্ষয়িত্রী ये तो मो अविनाश रो बाहर बेटा ताकि बाहर हो सीते में आईएएस ऑफिसर ही छी मोटा बाहर तो निश्चय जीवी मो पे ट्रेन टिकट पैसा सब किछि पठै छी हेले मोटा बाहर कोन में गिफ्ट देबी सेठी की तो केते वीआईपी गेस्ट आसी कोन मो देबा परबी जाओ पिलाटी केमती खुशी रे रहू ता जीवन जो मुड़ केमती बदल जाइए भाविला बेलू भारी खुशी लगुच सତରେ ମୁଁ ଆଜି ଭାରି ଖୁସି जो उपहार
শিক্ষয়িত্রী মো মা ଆଜି ତମ ଦୁଇଙ୍କର ଏଇ ଖୁସିର ଦିନରେ ମୁଁ ଭାରି ଖୁସି। ଯାହା ହଉ ମୋ ପିଲା ଆଜି ମଣିଷଟିଏ ହୋଇଛି। ସବୁବେଳେ ଏମିତି ମୋ ଆଶୀର୍ବାଦ ରହିଛି। ଏମିତି ଆଗକୁ ଆଗକୁ ଯାଏ ଆହୁରି ଉନ୍ନତି କର ଭଲରେ ରହୁଛ। ତୁମ ପାଇଁ ଆଉ କ'ଣ ବାହାନ୍ତି ମା କଣ ମା ମୋ ଏଇ ଉପହାରଟି ଶିକ୍ଷୟିତ୍ରୀ ମୋ ମା ମୋ ଶିକ୍ଷୟିତ୍ରୀ ମୋ ମା ତୋ ଆଖି ତାରା ଶେଷ ସମ୍ପର୍କ ଆଜି ତତେ ଝୁରୁଛି ପରା ମାଲ ଫେରି ତୋ ହାତ ଧରି ଚାଲିବି ପରା ଖରା ବାଜିଲେ ଦଉଥିଲୁ ମତେ ତୁ ଛାଇ ମତେ ମଣିଷ କରି ଗଲୁ ତୁ ଫେରି କହଲ ଖାଇ ଶୁଣିଥିଲି ଗଛ ଥିଲି ডাল আপে হব কলিয়া এ পৃথিবী চাহে নাহি মতে লোড়া খালি মো মা পাউস তলু ঠিয়ারে তু ধন ধন মতে কহরে তু মো জমা কান্দিবিনি মা তু বিনা মোরহি পারিবিনি মা তু বিনা মোরহি পারিবিনি ଅତିଥି ମାନଙ୍କୁ ମୋର ପ୍ରଣାମ। ଆଜି ମୁଁ ଯୋଉ ସ୍ତରରେ ପହଞ୍ଚିଛି, ଯୋଉ IAS ପାଇପାରିଛି, ସେଥିପାଇଁ ତାର ସମସ୍ତ ଶ୍ରେୟ ଏଇ ମୋ ଶିକ୍ଷୟିତ୍ରୀ ମାଙ୍କୁ ମୁଁ ଦଉଛି। ଯେବେ ମୋ ମା ମତେ ଛାଡ଼ି ଚାଲିଗଲି, ସେବେ ମୁଁ ମୋ ଶିକ୍ଷୟିତ୍ରୀଙ୍କ ପାଖରେ ମୋ ମାଙ୍କୁ ହିଁ ଦେଖିପାଇଲି। ସେଇଦିନଠୁ ତାଙ୍କ ସ୍ନେହ ମମତାରେ ମୁଁ ବାନ୍ଧି ହେଇ ଆଜି ଏତେ ବଡ଼ ହେଇଛି ଏବଂ ମୁଁ ଆଜି IAS ହେଇପାରିଛି। ସମାଜ ଏବଂ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏକ ବାର୍ତ୍ତା ରହିଛି। ଯେପରି ମୋ ଶିକ୍ଷୟିତ୍ରୀ ମା ମତେ ଆଜି ବଡ଼ କରି IAS କରିପାରିଛନ୍ତି, ଆପଣମାନେ ମଧ୍ୟ ଆପଣମାନଙ୍କ ବିଦ୍ୟାଳୟରେ ଅବିନାଶ ପରି ଅନେକ ଛାତ୍ର, ତେଣୁ ଆପଣମାନେ ଆପଣଙ୍କ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋ ଶିକ୍ଷୟିତ୍ରୀ ମାଙ୍କ ପରି ସ୍ନେହ ଦେଇ ବଡ଼ କରି ତାଙ୍କୁ ଏକ ସମ୍ମାନଜନକ ସ୍ଥାନରେ ପହଞ୍ଚାଇ ପାରିବେ ଏବଂ ଏକ ଭଲ ମଣିଷ ଗଢ଼ିପାରିବେ। ଫଳରେ ଆମ ସମାଜର ଉନ୍ନତି ହେବ, ଆମ ଦେଶର ଉନ୍ନତି ହେବ। ଜୟ ଜଗନ୍ନାଥ। হে লাগিকা তুমি মন্ত সাকা হে নাটর সিকা তুমি মন্ত সাকা দোষ থিলে ক্ষমা দেব জীবা বেলরে নাটকর শেষ দৃশ্য করিলা পরে কলাকার ফিরি যায় আপন ঘরে নাটকর শেষ দৃশ্য সরিলা পরে